ରୀତିଯୁଗ ହେଉଛି ଓଡ଼ିଆ ସାହିତ୍ୟର ଏପରି ଏକ ଅଧ୍ୟାୟ, ଯେଉଁଥିରେ କି ଲେଖାଗୁଡ଼ିକରେ ଅତ୍ୟନ୍ତ ମାଧୁର୍ଯ୍ୟ ତଥା କବିମାନଙ୍କର ନିପୁଣତା ଦେଖାଦେଇଥିଲା। ସେଥିପାଇଁ ସାହିତ୍ୟ ଜ୍ଞାନ ସଞ୍ଚୟନ କାର୍ଯ୍ୟକ୍ରମର ଗତ ଗୋଟିଏ ଅଧ୍ୟାୟରେ ରୀତିଯୁଗ ଉପରେ କିଛି ପ୍ରଶ୍ନ ଆଲୋଚନା କରାଯାଇଥିଲା। ସେହି କ୍ରମରେ ଆଜି ପୁଣି ଥରେ ମୁଁ ନେଇ ଆସିଛି ରୀତିଯୁଗୀୟ କିଛି ପ୍ରଶ୍ନ ଏବଂ ଉତ୍ତର। ମୁଁ ଜନ୍ମେଜୟ ପୁରୋହିତ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନେ ଏହି କାର୍ଯ୍ୟକ୍ରମର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଗୁଡ଼ିକରେ ଏହାର ପ୍ଲେଲିଷ୍ଟ ମିଳିଯିବ। ସେଠାରୁ ସମସ୍ତ ସାହିତ୍ୟ ପ୍ରଶ୍ନୋତ୍ତର ସମ୍ବନ୍ଧିତ କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖିପାରିବେ। ତେବେ ଆଉ ବିଳମ୍ବ ନକରି ଚାଲନ୍ତୁ ଶୁଣିବ ଆଜିର ପ୍ରଥମ ପ୍ରଶ୍ନ। କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ କେଉଁ ରାଜାଙ୍କ ନାମରେ ଭଣିତା କରିଛନ୍ତି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ରାମଚନ୍ଦ୍ର ଛୋଟରାୟ, ରାମଚନ୍ଦ୍ର ଦେବ, ବାଲୁଙ୍କେଶ୍ୱର ହରିଚନ୍ଦନ, ମୁକୁନ୍ଦ ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ବାଲୁଙ୍କେଶ୍ୱର ହରିଚନ୍ଦନ। ଦ୍ୱିତୀୟ ପ୍ରଶ୍ନ, କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କେଉଁ ଗୀତରେ ରାଧାକୃଷ୍ଣଙ୍କ ମିଳନ ଘଟିଛି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ମ ଗୀତ, ବ ଗୀତ, ହ ଗୀତ, କ୍ଷ ଗୀତ। ଏହାର ସଠିକ୍ ଉତ୍ତରଟି ହେଉଛି ମ ଗୀତ। ତୃତୀୟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଉପାଧିରେ ବଳଦେବ ରଥ ଭୂଷିତ ହୋଇ ନଥିଲେ? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି କବିସୂର୍ଯ୍ୟ, ରାୟଗୁରୁ, ମହାପାତ୍ର, ବୀରବର। ଏହାର ସଠିକ୍ ଉତ୍ତରଟି ହେଉଛି ବୀରବର। ଚତୁର୍ଥ ପ୍ରଶ୍ନ, ରାମଚମ୍ପୁର ରଚୟିତା କିଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଉଜ୍ଜ୍ୱଳ ରଥ, ବଳଦେବ ରଥ, ହାଡ଼ିଦାସ, ମହାଦେବ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଉଜ୍ଜ୍ୱଳ ରଥ। ପଞ୍ଚମ ପ୍ରଶ୍ନ, କବିସୂର୍ଯ୍ୟ ବଳଦେବ ରଥଙ୍କ ସର୍ପଜଣାଣ କେଉଁ ରାଗରେ ରଚିତ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଗୁଜ୍ଜରୀ, ଚୋଖୀ, ନଟବାଣୀ, ବଙ୍ଗଳାଶ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଚୋଖୀ। ଷଷ୍ଠ ପ୍ରଶ୍ନ, ନିମ୍ନୋକ୍ତ କେଉଁ କବି ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ସହାୟତା କରିଥିଲେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଉଜ୍ଜ୍ୱଳ ରଥ, ଚନ୍ଦନ ହଜୁରୀ, ଭରତ ସେଣ, ବନମାଳୀ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଚନ୍ଦନ ହଜୁରୀ। ସପ୍ତମ ପ୍ରଶ୍ନ, ଚନ୍ଦନ ହଜୁରୀଙ୍କ ଚକାନୟନକୁ ପତିତ କେହି କେଉଁ ରାଗରେ ରଚିତ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ରସକୁଲ୍ୟା, ଚୋଖୀ, ବଙ୍ଗଳାଶ୍ରୀ, ବରାଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ରସକୁଲ୍ୟା। ଅଷ୍ଟମ ପ୍ରଶ୍ନ, କାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଦନାଇ ଦାସ, ମହାଦେବ ଦାସ, ପୀତାମ୍ବର ଦାସ, ହାଡ଼ି ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ମହାଦେବ ଦାସ। ନବମ ପ୍ରଶ୍ନ, ଉପକାର୍ତ୍ତିକ ମାହାତ୍ମ୍ୟର ରଚୟିତା କିଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ବୃନ୍ଦାବତୀ ଦାସୀ, ରାଣୀ ମୋହନ କୁମାରୀ, କୃଷ୍ଣକର, ଗୋପାଳ କୃଷ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ରାଣୀ ମୋହନ କୁମାରୀ। ଦଶମ ପ୍ରଶ୍ନ, ସୁଲୋଚନା ପରିଣୟ କାହାର କୃତି ଅଟେ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି କୃଷ୍ଣକର, ଭରତ ସେଣ, ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ। ସଠିକ୍ ଉତ୍ତରଟି ହେଉଛି ଭରତ ସେଣ। ଏକାଦଶ ପ୍ରଶ୍ନ, ରୀତିଯୁଗୀୟ କବି ହାଡ଼ିଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଉଛି କଟକ, ପୁରୀ, ଯାଜପୁର, ଢେଙ୍କାନାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଯାଜପୁର ଏବଂ ତାଙ୍କର ଗ୍ରାମର ନାମ ହେଉଛି ଚମ୍ପାପୁର ଗ୍ରାମ, ଯାହାକି ଯାଜପୁର ଅନ୍ତର୍ଗତ ଅଟେ। ଏବେ ଆସିବା ଦ୍ୱାଦଶ ପ୍ରଶ୍ନକୁ। ହାଡ଼ିଦାସ କାହାଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ମସ୍ତରାମ ଦାସ, ପୁରୁଷୋତ୍ତମ ଦାସ, ମହାଦେବ ଦାସ, ତ୍ରିପୁରାରୀ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ମସ୍ତରାମ ଦାସ। ତ୍ରୟୋଦଶ ପ୍ରଶ୍ନ, କହଇ ମନ ଆରେ ମୋ ବୋଲ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, ଏହି ଉକ୍ତିଟି କେଉଁଠାରୁ ଆସିଅଛି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଆର୍ତ୍ତତ୍ରାଣ ଚଉତିଶା, ମନବୋଧ ଚଉତିଶା, ମଥୁରା ମଙ୍ଗଳ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏହାର ସଠିକ୍ ଉତ୍ତରଟି ହେଉଛି ମନବୋଧ ଚଉତିଶା। ଚତୁର୍ଦ୍ଦଶ ପ୍ରଶ୍ନ, କୃଷ୍ଣ ବଳରାମଙ୍କ ମଥୁରା ରାଜଦାଣ୍ଡରେ ଗମନକାଳୀନ ଶୋଭାକୁ ଅବଲମ୍ବନ କରି କବି ଭକ୍ତଚରଣ ଦାସ କେଉଁ ଚଉତିଶାଟି ରଚନା କରିଛନ୍ତି? ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଉଛି ମନବୋଧ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, କଳା କଳେବର ଚଉତିଶା, ଚିଟାଉ ଚଉତିଶା। ଏହାର ସଠିକ୍ ଉତ୍ତରଟି ହେଉଛି କଳା କଳେବର ଚଉତିଶା। ଆଜିର କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ, ପଞ୍ଚଦଶ ପ୍ରଶ୍ନ, ଭକ୍ତଚରଣ ଦାସ ତାଙ୍କର କେଉଁ ରଚନାବଳୀରେ ଶ୍ରୀ ଚୈତନ୍ୟଙ୍କୁ କଳ୍ପଦ୍ରୁମ ରୂପରେ ଓ ପ୍ରେମ ଭକ୍ତିକୁ ସେହି ବୃକ୍ଷରେ ଫଳ ରୂପରେ ବର୍ଣ୍ଣନା କରିଛନ୍ତି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତରଗୁଡ଼ିକ ହେଉଛି ମଥୁରା ମଙ୍ଗଳ, ମନବୋଧ ଚଉତିଶା, ମନଃ ଶିକ୍ଷା, କଳା କଳେବର ଚଉତିଶା। ଏହାର ସଠିକ୍ ଉତ୍ତରଟି ହେଉଛି ମନଃ ଶିକ୍ଷା। ତେବେ ଏହା ସହିତ ଆଜିର କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନ ସରିଯାଇଛି। ଏହି ପ୍ରଶ୍ନଗୁଡ଼ିକରୁ ଆପଣମାନେ ଯଦି କିଛି ନୂଆ ଶିଖିପାରିଛନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କେତୋଟି ପ୍ରଶ୍ନର ଉତ୍ତର ସଠିକ୍ ଦେଇପାରିଲେ ତାହା କମେଣ୍ଟରେ ଜଣାନ୍ତୁ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ ଏହିପରି କେତେଗୁଡ଼ିଏ ପ୍ରଶ୍ନୋତ୍ତର ସହିତ। ତେବେ ସେତେଦିନ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।